ପୃଥିବୀର ସମସ୍ତଙ୍କର ପର୍ବ ଖ୍ରୀଷ୍ଟମାସ କହିଲେ କେବଳ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ସେ ଧର୍ମର ସୀମିତ ନୁହେଁ। ବହୁତ ଖୁସି ଅଛି, ପାଳକ ମାନେ ମତେ ଖୁସି କରୁଛନ୍ତି, ମୁଁ ଆଉ ଖୁସି ନାହିଁ। ପାଳକ ମାନେ ଖୁସି ହେଉଛନ୍ତି ସେଇଥିରେ ମୁଁ। ଖ୍ରୀଷ୍ଟମାସ କହିଲେ ପ୍ରଭୁ ଯୀଶୁଙ୍କର ଜନ୍ମକୁ ସ୍ମରଣ କରିବା। ଫୁଲବାଣୀ ଧର୍ମାଞ୍ଚଳର ପାଳକ୍ୟ ସହଭାଗିତା 19-20-21 ତିନି ଦିନ ଥିଲା। ବିଶେଷ ପ୍ରି ଖ୍ରୀଷ୍ଟମାସ ପାଳନ କରିବାର ଉଦ୍ଦେଶ୍ୟରେ ଆମମାନେ ସମସ୍ତ ପାଳକମାନେ ଉପସ୍ଥିତ ହୋଇ ଏହି ସ୍ଥାନରେ ପ୍ରଭୁଙ୍କର ଗୌରବ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏବଂ ତାଙ୍କରି ପରିତ୍ରାଣର କାର୍ଯ୍ୟକୁ ଆମମାନଙ୍କ ଜୀବନରେ ଅନୁଭବ କରି ବିଶ୍ୱାସରେ ବୃଦ୍ଧିପ୍ରାପ୍ତ ହେବା, ସୁସମାଚାର ପ୍ରଚାର କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଅନ୍ୟମାନଙ୍କୁ ଘୋଷଣା କରିବା ଏବଂ ଅନ୍ୟମାନଙ୍କୁ ପ୍ରେମ ପ୍ରକାଶ କରିବା ହେଉଛି ଖ୍ରୀଷ୍ଟମାସର ମୂଳ ଉଦ୍ଦେଶ୍ୟ। ରାୟଗଡ଼ା ସେଠୁ ଆସିଥିଲୁ ଆଉ ପାଳକ ସହଭାଗିତା ନିମନ୍ତେ ଆସିଥିଲୁ। ମୁଁ ଗଜପତିରେ ଆସିଥିଲି ଆଜ୍ଞା। ଏଇ ଖ୍ରୀଷ୍ଟମାସ ନେଇକି ଆମମାନେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ନିଜକୁ ବି ଗର୍ବିତ କରୁଛୁ। ଗତ ବର୍ଷ ଆମମାନେ ବିଶପ୍ ମହାଶୟ ଆଜ୍ଞାଙ୍କୁ ପାଇଥିଲୁ, କିନ୍ତୁ ଏଇ ବର୍ଷ ଏଇଟା ଗୌରବର ବିଷୟ, ଅନୁଗ୍ରହର ବିଷୟ, ଯେଉଁଟାକି ବିଶପ୍ ତା ସହିତ ମଡରେଟର୍ ମଧ୍ୟ ଉପାଧି ପାଇଛନ୍ତି। ଏଥିପାଇଁ ଆମମାନେ ବହୁତ ଖୁସି ଏବଂ ଗର୍ବିତ। ସୁବର୍ଣ୍ଣଗିରି ପାଷ୍ଟେଟ୍ରୁ ଆସିଥିଲି ଆଜ୍ଞା। ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ନିମନ୍ତେ ପ୍ରତ୍ୟେକ ପାଳକ ଆଜ୍ଞାମାନେ ଏକତ୍ରିତ ହେଇଥିଲୁ ଆଉ ଆମେ ଏ ବର୍ଷ ମଡରେଟର୍ ଉପସ୍ଥିତିରେ ଆମେ ପାଳକ କ୍ଲାସ୍ କରିବା ପାଇଁ ସୁଯୋଗ ସମୟ ପାଇଛୁ। ସେଥିପାଇଁ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଭିନ୍ନ ଥିଲା ଆଉ ସେଥିପାଇଁ ମୁଁ ବହୁତ ଆନନ୍ଦିତ। ମୁଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ଉପଲକ୍ଷେ ଏଇ ଖ୍ରୀଷ୍ଟମାସ ପାଳନ କରାଯାଏ। ବହୁତ ଖୁସି ଅଟେ। ଖ୍ରୀଷ୍ଟମାସରେ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଲୋକମାନଙ୍କୁ ଜଣାଇବା ଆବଶ୍ୟକ ଆମମାନଙ୍କର ରହିଛି। ମୁଁ ଆସିଛି ଆଜ୍ଞା କୋଟଗଡ଼। ବହୁତ ଖୁସି ଅଛି କାରଣ ଆଉ ଏଇ ମାସ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେଇଥିବା ହେତୁ ମୁଁ ଆସିଥିଲୁ। ସାର୍ ଆମେ କୋଟଗଡ଼ ସମ୍ମିଳନୀକୁ ଆମର ପାଳକ ସହଭାଗିତା ଥିଲା। ଆମର ଡିସେମ୍ବର 25 ବଡ଼ଦିନ ଉପଲକ୍ଷେ ଆମମାନଙ୍କର ପାଷ୍ଟର ମାନଙ୍କର ଗୋଟେ ସହଭାଗିତା ଥିଲା। ହଁ, ଡାଇସିସ୍ର ଆଜ୍ଞା ଆମମାନେ ସମସ୍ତେ ଏକତାର ପର୍ବ ପାଳନ କରି ମାନେ ମଣ୍ଡଳୀ ପାଷ୍ଟରରେ ସହଭାଗିତା କରି ସମସ୍ତେ ଆନନ୍ଦିତ ଭାବରେ ନାଚ ଗୀତ ମାଧ୍ୟମରେ ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ପାଇଁ ଆମମାନେ ସମସ୍ତେ ଆଜ୍ଞା ଆମ କୁଟୁର ଆସିଛି। ଆଜି ଆମର ଏଠି ପାଷ୍ଟର ଖ୍ରୀଷ୍ଟ ବଡ଼ଦିନ ଉପଲକ୍ଷେ ଗୋଟେ ପାଳକ କ୍ଲାସ୍ ଥିଲା ତ ଆସିଥିଲି। ଯଦି ବିଜାତିମାନଙ୍କ ପାଇଁ ଆମେ କହିବାକୁ ଯିବୁ ତାହେଲେ ବିଜାତିମାନଙ୍କ ନିମନ୍ତେ ମଧ୍ୟ ତ୍ରାଣକର୍ତ୍ତା ଜଗତରେ ଜନ୍ମ କରିଛନ୍ତି, ତେଣୁ ଯଦିଓ ବି ସେମାନେ ବିଶ୍ୱାସ କରୁଛନ୍ତି ତାହେଲେ ତାଙ୍କ ପାଇଁ ବି ଯୀଶୁ ଖ୍ରୀଷ୍ଟ ଜଣେ ମହାନ ପ୍ରଭୁ ଅଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ପରିଚାଳନା କରୁଥିବା ଯାହା ଜନ୍ମ ନେଲେ ପୃଥିବୀ ପୃଷ୍ଠରେ ଈଶ୍ୱର ତାକୁ ପଠାଇଲେ ସେ ବିଷୟ ନେଇକରି ଆମେ ଶୁଭ ସମାଜ ଦେବୁ ଏବଂ ପରିଚାଳନା ବିଷୟ ନେଇକି ପ୍ରଚାର କରିବୁ। ନିଶ୍ଚିନ୍ତ ନାଚ ଗୀତ ଛଡ଼ା ବାଇବେଲ ଶିକ୍ଷା ହୁଏ ଏବଂ ସମସ୍ତଙ୍କର ଆନନ୍ଦ ଖୁସି ମଧ୍ୟ ସେଦିନ ଦେଖ। ମୁଁ ହେଉଛି ଡାଇସେସ୍ ଟ୍ରେଜରେରେ ମୋ ନାଁ ଜୟକାନ୍ତ ପ୍ରଧାନ, ଫୁଲବାଣୀ ଡାଇସେସ୍ CNI। ତ ଆଜି ଆମର ଯେଉଁ ଗୋଟେ କାର୍ଯ୍ୟ ଥିଲା ଯେଉଁ ପାଳକମାନଙ୍କୁ ସହଭାଗିତା କରିକି ଗୋଟେ ବର୍ଷକୁ ଥରେ ପାଳକ ସମସ୍ତ ପାଳକମାନଙ୍କ ସହିତ ସହଭାଗୀ ହୋଇ ମାନେ ଖ୍ରୀଷ୍ଟଙ୍କୁ ପ୍ରଭୁଙ୍କୁ ଗୌରବ ପ୍ରଶଂସା କରିବା ନିମନ୍ତେ ଆମେ ଖ୍ରୀଷ୍ଟମାସ କହିଲେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ବା ଜନ୍ମ ବର୍ଷକୁ ମାସକୁ ପାଳନ କରେ। ଆଉ ବହୁତ ଖୁସି ଅଛି, ପାଳକମାନେ ମୋତେ ଖୁସି କରୁଛନ୍ତି, ମୁଁ ଆଉ ଖୁସି ନାହିଁ। ଯେଉଁ ପାଳକମାନେ ଖୁସି ହେଉଛନ୍ତି ସେଇଥିରେ ମୁଁ ଖୁସି ହେଉଛି। ଖ୍ରୀଷ୍ଟମାସରେ ସମସ୍ତ ମଣ୍ଡଳୀର ସମସ୍ତ ପରିବାର ସମସ୍ତ ବାପା ମା ପିଲା ଛୁଆ ସମସ୍ତେ ଯେପରି ଆନନ୍ଦର ସହିତ ଆଉ ଉତ୍ସାହର ସହିତ ପାଳନ କରିବେ। ମୁଁ ପ୍ରକାଶ କୁମାର ନାୟକ, ଫୁଲବାଣୀ ଡାଇସିସ୍ର ସେକ୍ରେଟେରୀ।
amoro 1921 tarikh amoro palak manan ko sahit christmas celebration ro aayojan kara jai bahut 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 khushi achu jehetu goto din manan kara ame christmas parbo palan kariya pai covid ro katakona thibar ame kari parnathilu aru amar ko pai ebong samastang pai parbo parbani pratibandhak thila kintu cholito barsho समस्त प्रतिबंधक दूर होइछि तेनु एई वर्ष चलित वर्ष आमे अति आनंद उल्लास सहित धूमधाम सहित आमे बड़ दिन बा क्रिसमस पर्व पालन करू चर्च मानन करे बड़ दिन उत्सव पालन करिया अपन जाउछंती अति आनंद उल्लास सहित से माने बड़ दिन पर्व पालन करंतु मु से मानकु समवेदना शुभ कामना अभिनंदन बड़ दिन शुभेच्छा जणु मु से मानकु बहुत बहुत धन्यवाद देबी मते पूर्ण सहयोग करूछंती ଆମମାନଙ୍କର ପାଳକ ମାସ ମାନଙ୍କ ଠାରୁ ଆରମ୍ଭ କରି ଯେତେ ସବୁ ଲେ ଲିଡର ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ମୋତେ ସହଯୋଗ କରୁଥିବାରୁ ମୁଁ ତାଙ୍କ ନିକଟରେ ବିଶେଷ ଧନ୍ୟବାଦ ଏବଂ ଆଶା କରୁଛି ସେମାନଙ୍କ ସହଯୋଗରେ ଆମ ଧର୍ମାଞ୍ଚଳ ଆଗକୁ ଅନେକ କିଛି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ଆମେ କରିପାରିବୁ ମୋ ନାଁ ହେଉଛି ସଞ୍ଜୀବ ସୁକାମାଜୀ ମୁଁ ଡାଇସେସ୍ ଆର ଉପସଭାପତି ଭାବରେ କାର୍ଯ୍ୟ କରୁଅଛି ଆମମାନଙ୍କର ଫୁଲବାଣୀ ଧର୍ମାଞ୍ଚଳର ବାର୍ଷିକ ପାଳକ ମହୋତ୍ସବ ହୁଏ ଖ୍ରୀଷ୍ଟ ବଡ଼ଦିନରେ ସେ ଉଦ୍ଦେଶ୍ୟ ନେଇ ସମସ୍ତ ପାଳକମାନେ ଆଉ ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିମନ୍ତେ ଆସିଛନ୍ତି ସେଠି ସେମାନଙ୍କର ବାର୍ଷିକ ଖ୍ରୀଷ୍ଟ ବଡ଼ଦିନର ଉତ୍ସବ ପାଳନ କରାଯାଏ ଆଉ ତତ୍ସହିତ ସେମାନେ ନିଜ ନିଜର ଯେଉଁ ସେବା କାର୍ଯ୍ୟ କରୁଅଛନ୍ତି ସେ ସମସ୍ତ ବିଷୟ ମଧ୍ୟ ସେ ସ୍ଥାନରେ ଆଲୋଚନା କରାଯାଏ ବାର୍ଷିକ କାର୍ଯ୍ୟ ବିବରଣୀ ଯାହା ନିଜ ନିଜର ମଣ୍ଡଳୀରେ କ୍ଷେତ୍ରରେ ସେମାନେ କରୁଅଛନ୍ତି ସେହି ସମସ୍ତ ବିଷୟ ମଧ୍ୟ ସେଠି କରାଯାଏ ତତ୍ସହିତ ବାର୍ଷିକ ଭାବରେ ସେମାନଙ୍କୁ ଖୁସି ଆନନ୍ଦ କରିବା ପାଇଁ କିଛି ଖ୍ରୀଷ୍ଟମାସ ଗିଫ୍ଟ ମଧ୍ୟ ସେମାନଙ୍କୁ ଦିଆଯାଏ ଏହି ସମସ୍ତ କାର୍ଯ୍ୟକ୍ରମ କରାଯାଏ ଖ୍ରୀଷ୍ଟମାସ କହିଲେ ପ୍ରଭୁ ଯୀଶୁଙ୍କର ଜନ୍ମକୁ ସ୍ମରଣ କରିବା ଯେହେତୁ ସେ ଅଦୃଶ୍ୟ ଈଶ୍ୱର ଯିଏକି ମାନବ ରୂପ ଧାରଣ କରି ଜଗତକୁ ଆସିଲେ ତାହାଙ୍କ ବିଷୟକୁ ଆମେ ସ୍ମରଣ କରି ଯେହେତୁ ଆମର ପରିତ୍ରାଣ ନିମନ୍ତେ ସେ ଆସିଲେ ସେ ବିଷୟକୁ ସ୍ମରଣ କରି ଆମେ ଖ୍ରୀଷ୍ଟମାସ ପାଳନ କରୁ ଏକ ଆମମାନଙ୍କର ମଣ୍ଡଳୀ ବା ସମ୍ମିଳନୀରେ ଯେତେ ସମସ୍ତେ ଆମ ଖ୍ରୀଷ୍ଟ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ ମୁଁ ଚାହେଁ ଯେହେତୁ ପ୍ରଭୁ ଯୀଶୁ ଯେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ ତାହାଙ୍କର ଏହି ଜନ୍ମର ବାର୍ତ୍ତା ଯେପରି ପ୍ରତ୍ୟେକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସାରା ଜଗତର ଲୋକ ଜାଣିବେ ଯେ ଯୀଶୁ ହିଁ ଜଣେ ପରିତ୍ରାଣକର୍ତ୍ତା ଏହି ବିଷୟ ଆଉ ମୁଁ ସେମାନଙ୍କୁ ଜଣାଇବା ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଏହି ବିଷୟ କହିବା ପାଇଁ ଚାହେଁ ପ୍ରେଜ୍ ଲର୍ଡ ପ୍ରଭୁଙ୍କର ମହା ନାମରେ ଆପଣ ସମସ୍ତଙ୍କୁ ପ୍ରେମର ଶୁଭେଚ୍ଛା ଏବଂ ଶୁଭକାମନାର ସହିତ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ପ୍ରେମର ନମସ୍କାର ଜଣାଏ ଯେହେତୁ ଅନେକ ଲୋକମାନେ ଭାବନ୍ତି ଖ୍ରୀଷ୍ଟମାସ ଏକ ଖ୍ରୀଷ୍ଟିଆନମାନଙ୍କର ଏକ ପର୍ବ ସମ୍ପୂର୍ଣ୍ଣ ଭୁଲ ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ଏକ ଧର୍ମ କି କୌଣସି ଜାତି ନିର୍ଦ୍ଦିଷ୍ଟ ନୁହନ୍ତି ସେ କୌଣସି ଖ୍ରୀଷ୍ଟିଆନମାନଙ୍କର ଦେବତା ନୁହନ୍ତି ସେ ସର୍ବଜଗତର ସର୍ବମାନବ ଜାତିର ସେ ଈଶ୍ୱର ଅଟନ୍ତି ସେ ସମସ୍ତଙ୍କ ନିମନ୍ତେ ଆସିଲେ ଏବଂ ସମସ୍ତଙ୍କ ନିମନ୍ତେ ଜୀବନ ବି ଦେଲେ ତ ସେହି ଜିନିଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ ସମସ୍ତଙ୍କ ନିମନ୍ତେ ସାରା ପୃଥିବୀ ଲୋକମାନଙ୍କ ନିମନ୍ତେ ଏକ ଆନନ୍ଦର ବାର୍ତ୍ତା ହେଉ ଏବଂ କମ୍ସେ କମ୍ ଆମେ ଯେତେ ପର୍ଯ୍ୟନ୍ତ ପାରୁଛୁ ଏହି ବାର୍ତ୍ତାକୁ ଆମେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ଦେବା ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏହି ଖ୍ରୀଷ୍ଟମାସ ଆମ ସମସ୍ତଙ୍କ ନିମନ୍ତେ ଏକ ଆନନ୍ଦର ପର୍ବ ହେଉ ଉତ୍ସବର ଦିନ ହେଉ ଏବଂ ଆତ୍ମିକତାରେ ଉଦ୍ଦୀପିତ ହେବାର ସମୟ ହେଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ